କାଲି ବୋଉଠୁ ପଇସା ନେଇକି ଜୋତା ନୂଆ କିଣିକି ଆଣିଛି, ଚପଲ ପିନ୍ଧି ସିନା କାଢିକି କାଳିଆ ଷଣ୍ଢ ବିଷୟରେ କଣ କହିବି ମାନେ, ଆପଣ ଯୋଉ ବର୍ତ୍ତମାନ ଗାଁରେ ଯୋଉ ପାଉନାହାନ୍ତି କାଳିଆ ଯୋଜନା, ଏଇ ଶଳାଠୁ ନବୀନ ପଟ୍ଟନାୟକ ଯାଉଥିଲେ କଳ୍ପନା ଛକ ପାଖରେ ଇଏ ପରିସ୍ରା କରୁଥିଲା ନବୀନ ପଟ୍ଟନାୟକ, ଶୁଣ ଏତେ କୋଳା ହାଣ୍ଡି କୋଳା କେମିତି ଦେ ଗୋଟେ ଯୋଜନା କରିଥିବ କାଳିଆ ଯୋଜନା, କିଏ ବିଶ୍ୱାସ କରିବେନି, ଇଏ ଗୋଟେ ଥର ରାତିରେ ଗୋଟେ ଝିଅ ସାଙ୍ଗରେ କଥା ହଉଥିଲା ରାତି ତିନିଟାରେ, ସେ ଝିଅ ଗୋଟେ କଣ କହିଥିଲା ହସିଥିଲା, ଖାଲି ଆଖି ଆଉ ଦାନ୍ତ ଆଉ କିଛି ଦେଖାଯାଉ, ଇଏ ନିଜ ବୋଉ ଦେଖିକି ଚେତା ବୁଡ଼ିଗଲେ, ତିନି ଦିନ ପରେ ଚେତା ଆସିଲା। ପ୍ରୋଗ୍ରାମ ହଉଥିଲା, ମୁଁ ସେଠି କହିଲି ଯେ ବର୍ତ୍ତମାନ ଆମେ ଡାକିବା କାଳିଆ ଷଣ୍ଢକୁ, ତିନିଟା ଲୋକ ତ ହାସି ହସ କରିଦେଲେ, କହିଲେ ସତରେ ଷଣ୍ଢ ବୁଝିଗଲା। ଭାଇ କାନରେ ମତେ କହୁଛି କହିବି ସମସ୍ତ ଆଗରେ, ନା ନା ସେଇଟା ଖରାପ ପତ୍ର କଲେ ଛାଡ଼ ଛୋଟ କଥା ଭାଇ ଖରାପ ଲାଗୁନି, ହ୍ୟାଣ୍ଡସମ୍ ହବା ନିହାତି ଦରକାର, ତତେ କୁହାଯିବ ହାଣ୍ଡି ସାଙ୍ଗେ ସମାନ ହ୍ୟାଣ୍ଡସମ୍। ଆଚ୍ଛା ତୁ ହିରୋ ହବୁ, ହିରୋ ହବା ପାଇଁ ଟ୍ୟାଲେଣ୍ଟ ଦରକାର ମୋ ଧନ ଟ୍ୟାଲେଣ୍ଟ, ଭାଇ ଟ୍ୟାଲେଣ୍ଟ ମୋ ପାଖରେ ବହୁତ ଅଛି, ଖରା ଦିନଟା ବୋଲି ତରଳିକି ଥପ ଥପ ହେଇକି ବହି ଟ୍ୟାଲେଣ୍ଟ ମିଳୁଛି। ଆଚ୍ଛା ମୁଁ ଗୋଟେ ଡାଇଲଗ୍ ଦେବି ଯଦି କହିଦେବୁ ତାହେଲେ ମୁଁ ଜାଣିବି ତୁ ହିରୋ ହବୁ। ଭାଇ 25-30 ଏପିସୋଡ୍ କଲାଣି ଆପଣଙ୍କ ସହିତ, ଆପଣ ମୋ ଉପରେ ଭରସା ରଖିନାହାନ୍ତି? ନାଇଁ ଭରସା ଥିଲା, ଏବେ ମୌଳି ପବନ ଆସି ଭରସା ଭାଙ୍ଗିଗଲା। ଆଚ୍ଛା ହଉ ମୁଁ ଗୋଟେ ଡାଇଲଗ୍ ଦେଉଛି, କହ ଦୁଶ୍ମନର କଲିଜା ଉପରେ ଠିଆ ହୋଇ ଦୁଶ୍ମନକୁ ଟକ୍କର ଦେଲା ଭଳିଆ ଅଣ୍ଡିରା ଟୋକା ମୁଁ ଦେଖ, ଏଇଟା ଗୋଟେ କଥା, ଦୁଶ୍ମନର କଲିଜା ଉପରେ ଛିଡ଼ା ହେଇ ଏଇଟା ଦୁଶ୍ମନର କଲିଜା, ଦୁଶ୍ମନର କଲିଜା ସେଇଟା ଦୁଶ୍ମନର କଲିଜା ଉପରେ ଠିଆ ହୋଇ ଦୁଶ୍ମନକୁ ଟକ୍କର ଦେଲା ଭଳିଆ ଅଣ୍ଡିରା ଟୋକା ମୁଁ, ହଁ ଦୁଶ୍ମନର କଲିଜା ଉପରେ ଦୁଶ୍ମନର କଲିଜା ଏଠି ତ ଏଠି କୁଆଡ଼େ ଏଇଟା କୁଆଡ଼େ କଲିଜା ଟିକୁଡ଼ି କରୁଛ ଭାଇରାଲ ହେଇଯିବ କଥା ଖରାପ ହେଇଯିବ ମେଡିକାଲ ପିଲାରେ ଆକୁ ଟିକେ ପଛକୁ ନେଇକି ଅସ୍ତ୍ରୋପଚାର କଲ, ସ୍ତ୍ରୀ ଲୋକ ଚେକ୍ କଲ,
ଆମେ ସେଇଟା କାଇଁ ଛାଡ଼ୁଛୁ ଆଉ ଥରେ କହିଙ୍ଗ ସେ କହିଲେ ତୁର୍ବଲିଙ୍ଗ ଦୁଶ୍ମନ କଲିଜା ଉପରେ ଛିଡ଼ା ହେଇ ଟକ୍କର ଦେଲା ଭଳିଆ ଅଣ୍ଡିରା ଝିଅ ମୁଁ କାନ ଉଠିଲା ଠୁ ଶୁଣିନଥିଲି ଅଣ୍ଡିରା ଝିଅ କୋଉଠି ଯାଏ କହିଲୁ ଆଉ ଥରେ ଆଉ ଥରେ ଆଉ ଥରେ ଏଇଟା କହିସାର ତାପରେ କହିବୁ କୋଉ ଗଣନାଟ୍ୟ କୋଉ ସିନେମାରେ ଏମିତି ହିରୋ କହିବ କଲିଜା ଉପରେ ଠିଆ ହେଇ ଏତେ ଲହରେଇକି ଆଚ୍ଛା ହଉ ଛାଡ଼େ ଏଇ ଡାଇଲଗ ଯଦି ଲାଜ ଲାଗିଲା ଭଳିଆ ଏକ୍ସପ୍ରେସନ ଦେଇ ତୁ କହିଦେଲୁ ମୁଁ ଜାଣିବି ତୁ ହିରୋ ଆଉ ଥରେ କହ ଆଉ ଥରେ କହ